ନମସ୍କାର ଜୟଜଗନ୍ନାଥ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣ ବହୁତ ବହୁତ ଖୁସିରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଯାଉଥିଲି ଭଦ୍ରକର ରାଣୀତାଲ ପାଖକୁ। ଆଉ ରାଣୀତାଲ ପାଖରେ ଗୋଟେ ଡକ୍ଟର ଢାବା ନାଁରେ ଗୋଟେ ଢାବା ଅଛି, ମାନେ ଛୋଟ ଢାବାଟା, ଆଉ କିଛି ନାଁ ଭା ନାହିଁ, ମଟନ ମାଂସ ମାନେ ମଟନ ତରକାରୀ ଆଉ ରାଇସ୍ ବହୁତ ଫେମସ୍। ଏଠି ବହୁତ ଲୋକ ଆସନ୍ତି ଖାଆନ୍ତି। ମୁଁ ଥରେ ଗୋଟେ ଥର ଟ୍ରାଏ କରିଥିଲି, ତ ଆପଣଙ୍କୁ ନେଇକି ଆସିଛି। ତ ଏଇଟା ହେଉଛି ଭଦ୍ରକର ରାଣୀତାଲ, ତ ଏଇଟା ହେଉଛି ହୋଟେଲ। ଆଉ ଦେଖନ୍ତୁ ତାର ବୋର୍ଡ ଫୋର୍ଡ କିଛି ବି ନାହିଁ, କିନ୍ତୁ ଲୋକଙ୍କ ଭିଡ଼ ଦେଖନ୍ତୁ, ମାନେ ଫେମସ୍ ହେଇଥିବ ତ ଲୋକମାନେ ନିଶ୍ଚୟ ଆସିବେ ଖାଇବା ପାଇଁ, ଯେକୌଣସି ବୋର୍ଡ ବି ଦରକାର ନାହିଁ। ଡକ୍ଟର କ'ଣ ଆପଣ ନା ହଁ ମାନେ ଡକ୍ଟର କେମିତି ଚାଲନ୍ତୁ। ଆପଣମାନେ କେତେ କ'ଣ ପ୍ରାଇସ୍ ରଖିଛନ୍ତି ସବୁ ପ୍ଲେଟ୍? ଦେଶୀ ଚିକେନ୍ ଅଛି, ଏଇଟା ଦେଶୀ ଚିକେନ୍, ମଟନ୍ ଟିକେ ଦେବେ, ଦେଶୀ ଚିକେନ୍ ଟିକେ, ମାଛ ଗୋଟେ ଦେବେ ଆଉ, ହେଲା। ମାଛ କେତେ ପିସ୍, ମାନେ ପିସ୍ କେତେ? ଆଉ ମଟନ୍ଟା କେତେ, ମିଲ୍ଟା 200 ଟଙ୍କା ମିଲ୍, ଦେଶୀ କୁକୁଡ଼ାଟା 110 ଟଙ୍କା ମିଲ୍। କେତେବେଳେ ଟାଇମ୍ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି, କେତେବେଳେ? ଆଚ୍ଛା 12:30 ରାତି, ଆଉ ଏ ଲୋକେସନ୍ଟା କ'ଣ, ଜାଗା ନାଁଟା? ଅସୁରା, ଅସୁରା ଖାମିକା ଛକ। ଦେଖନ୍ତୁ ଏଇଟା ହେଉଛି ଦେଶୀ ଚିକେନ୍, ଖାଇବା ଷ୍ଟାର୍ଟ ହେଲାଣି। ଓ ମଟନ୍ଟା କ'ଣ ଦେଖାଉଛି, ମଟନ୍ ସବୁ ଖାଇ ଗୁଣ୍ଡ କର, ମଟନ୍ ଚିକେନ୍ ମାଛ ସବୁ ଖାଇ ଗୁଣ୍ଡ କର। ଆମର 2 ଲିଭର, ତୋର 4 ଲିଭର, ଡବଲ ମାରୁଛି ଇଞ୍ଜିନ୍ ପାଇଁ। ଏଇଟା କ'ଣ ସାଇଡ଼୍ରେ ଧୁଅନ୍ତି, ଘାଣ୍ଟ ଘାଣ୍ଟ ବୋଧେ, ହଁ ତ ମାଛ ଘାଣ୍ଟ, ହଁ ମାଛ ଘାଣ୍ଟ, ତା ସହିତ ଆଚାର। ହଁ କଟକ ଭୁବନେଶ୍ୱରକୁ ଆସୁଛି ନା, ମୁଁ ଦେଖିଦେଉଛି ଦେଖିଦେଉଛି ଟୁଲ୍ ଟିକେ ମୁଁ ଦେଖିଦେଉଛି, ପଚାରି ଦେଉଛି ମୁଁ କାହାର ଏ ଗାଁ କନକରୁ ଆସିବାର ଥିଲା, ଦେଖିଦେଉଛି। ମାଛ ଫ୍ରାଏ, ଗରମ ମାଛ ଫ୍ରାଏ, ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେଉଛନ୍ତି ଦେଖନ୍ତୁ। 4 ପିସ୍ ମଟନ୍ ଆଉ ତା ସହିତ ଗୋଟେ ଆଳୁ, ଧନ୍ୟବାଦ। ହଁ କ୍ୟାସ୍ ନେଇ ଆସି ବେଟର, କାରଣ ଫୋନ୍ ପେ ମାନେ ୟୁଜ୍ କରୁନାହାନ୍ତି। କେବେ ପାମ୍ପଡ଼କୁ ଭାତରେ ଗୋଳେଇ ଖାଇଛନ୍ତି? ସେ କହିଲେ ମୁଁ ଡକ୍ଟରଖାନାରେ ଜନ୍ମ ହୋଇଥିଲି, ସେଦିନ ଡକ୍ଟର ମୋ ନାଁ। ଓ ସେତେବେଳେ ମାନେ ବହୁତ ପୁରୁଣା ବେଳେ ଡାକ୍ତରଖାନାରେ ଜନ୍ମ ହୋଇଥିଲେ। ଭାଇ ହେଉଛନ୍ତି ବଢ଼ିଆ ଲୋକ, କଥା ତୋର ଯଦି ଜାଣିଲି ଭଲ ଲୋକ ନା। ହଁ ହଁ ସେମାନେ ସେ ଫ୍ରି ଫ୍ରାଏଟା ଯେଉଁ ଗରମ ଗରମ କରାହେଇଛି ପୁରା ଫ୍ରେଶ, ସେଇଟା ବେଶୀ ଟେଷ୍ଟ। ଓ ଖାଲି ଝୋଳ ଢାପୁଲୁ, ଥଣ୍ଡା ତୋର ପଳେଇବ ଯଦି ଗରମ ଅଛି, ତଦ ଦେଖୁନୁ ପୁରା ଧନିଆ ପତ୍ର ପକେଇ ପୁରା ମଖନ ଗୁଆଲେନି। ଖାଇବାଟା ପରେ 1 ଥିଲା, ଖାଇବାଟା ପରେ 1 ନା ଆପଣ ଆପଣ ଦୟାରୁ ଆମେ ଏତେ ଭଲ ଜିନିଷ ଖାଇବା ପାଉଛୁ। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ଆପଣ ଯେମିତି କ୍ୱାଲିଟି ଅଛି ସେମିତି କ୍ୱାଲିଟି ସବୁବେଳେ ମେଣ୍ଟେନ୍ କରନ୍ତୁ, ଜାଣିଲେ ତ ଆସିଲି ଆଜ୍ଞା। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଯେବେ ଆସନ୍ତୁ ଭଦ୍ରକ ତ ନିଶ୍ଚୟ ଢାବାରେ ଆସନ୍ତୁ।
ଖାଆନ୍ତୁ ଆଉ ଟେଷ୍ଟ କରିକି ନିଶ୍ଚୟ କମେଣ୍ଟ କରି କୁହନ୍ତୁ।